ନମସ୍କାର ବନ୍ଧୁମାନେ, ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ରହିବ, ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଥିରେ କୁହାଯାଇଥିବା କଥା ଗୁଡ଼ିକୁ ଭଲ ଭାବରେ ବୁଝନ୍ତୁ, ଶୁଣନ୍ତୁ ଏବଂ ଯଦି ଆପଣଙ୍କୁ ଲାଗୁଛି ଏ ତଥ୍ୟ ଆପଣମାନଙ୍କର କାମରେ କିଛି ଆସିବ, ତେବେ ଏହି ଭିଡ଼ିଓଟିକୁ ଆପଣମାନଙ୍କର ବନ୍ଧୁ, ପରିବାର ବର୍ଗ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନ ସମୟରେ ଏକ ସମସ୍ୟା ବା ରୋଗ ଉପୁଜିଛି ଯେଉଁଟାକି ବିଭିନ୍ନ ଦିଗରେ ବ୍ୟାପିବା ସହିତ ବିଭିନ୍ନ ପ୍ରକାର ପରିସ୍ଥିତି ଉପୁଜୁଛି। ତେବେ ଆଜିର ଏଇ ଯେଉଁ ରୋଗ ମୁଁ ଆଲୋଚନା କରିବା ପାଇଁ ଯାଉଛି, ଏ ରୋଗଟିର ନାମ ହେଉଛି ବନ୍ଧୁମାନେ ହଇଜା, ଯାହାକୁ ଇଂରାଜୀରେ କଲେରା ମଧ୍ୟ କୁହାଯାଇଥାଏ। ତେବେ ଏ ଭିଡ଼ିଓରେ ଆଜି ଆମେ ବୁଝିବା ଏବଂ ଜାଣିବା ପାଇଁ ପାଇବା କଲେରା ବା ହଇଜା କାହାକୁ କୁହାଯାଏ, ହଇଜା ହେବାର କାରଣ କ'ଣ, ହେଲେ ଆମେ କ'ଣ କରିବା, କ'ଣ କ'ଣ ନୀତି ନିୟମ ନ ମାନିବା ଦ୍ୱାରା ଏ ସମସ୍ୟା ଆମକୁ ଉପୁଜିଥାଏ ଏବଂ ଏହାର ଭୟାବହତା କେତେ ବା ଏହା କିଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଆଗକୁ ଉପୁଜାଇପାରେ, ଏ ବିଷୟରେ ମଧ୍ୟ ଜାଣିବା ଏବଂ ପ୍ରତିକାର ବିଷୟରେ ମଧ୍ୟ ଅଳ୍ପ ବହୁତ ଆମେ ଆଜି ଜାଣିବା ପାଇଁ ପାଇବା। ତେବେ ଆଉ ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଆଲୋଚନାର ବିଷୟ ହେଉଛି କଲେରା, ଯାହାକୁ ହଇଜା ବୋଲି କୁହାଯାଇଥାଏ। ଏବଂ ଆପଣମାନେ ବନ୍ଧୁମାନେ ଜାଣି ରଖନ୍ତୁ, ଏହି କଲେରା ବା ହଇଜାକୁ ବ୍ଲୁ ଡେଥ୍ ମଧ୍ୟ କୁହାଯାଏ। Cholera is an acute diarrhoeal infection caused by consuming water or food contaminated with bacterium Vibrio cholera। ତେବେ ଆସନ୍ତୁ ଏହାକୁ ଭଲ ଭାବରେ ବୁଝିବା ଏବଂ ଜାଣିବା। ହଉଛି ଏହାର ବ୍ୟାପିବାର ପ୍ରମୁଖ କାରଣ କ'ଣ? ଆରମ୍ଭରୁ ଆମେ ଜାଣିଲେ ଯେ କଣ୍ଟାମିନେଟେଡ୍ ଫୁଡ୍ ଆଉ ୱାଟର ଦ୍ୱାରା ଏହା ହୋଇଥାଏ। ଫିକାଲ ଓରାଲ ରୁଟ୍, ପାଟି ମଳ ଦ୍ୱାରା ଦେଇ ସଂକ୍ରମଣ ଭିତରକୁ ଯାଇଥାଏ, ବ୍ୟାପିଥାଏ, ଯାହାର କାରଣ ହେଉଛି ଭିବ୍ରିଓ କଲେରା। ଏହା ଏକ ବ୍ୟାକ୍ଟେରିଆ। ଏହା କ'ଣ କରିଥାଏ ନା ଏକ ପ୍ରକାର ସ୍ଥିତି ଉପୁଜିଥାଏ ଯାହାଦ୍ୱାରା କି ଅତିଶୟ ତରଳ ଝାଡ଼ା, ଅତିଶୟ ତରଳ ଝାଡ଼ା ବା ସାଂଘାତିକ ତରଳ ଝାଡ଼ା ହୋଇଥାଏ, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ପ୍ରତିକୂଳ ପରିବେଶ ଉପୁଜିଥାଏ। ତେବେ ଆସନ୍ତୁ ଜାଣିବା ଏଇ ଯେଉଁ କଥାଟି ଆମେ ଆଲୋଚନା କଲେ ଯେ ଫେକାଲ ଓରାଲ ରୁଟ୍ ଦ୍ୱାରା ଏହା ବ୍ୟାପିଥାଏ ଏବଂ ଏହା ବ୍ୟାପିବାର ମୂଳ କାରଣ ହେଉଛି ଏକ ବ୍ୟାକ୍ଟେରିଆ ଯାହା କୁହାଯାଏ ଭିବ୍ରିଓ କୋଲେରା। ଏବେ ଆସନ୍ତୁ ବନ୍ଧୁ ଜାଣିବା ହଇଜା ହେଲେ କି କି ସମସ୍ୟା ଉପୁଜିଥାଏ। ସର୍ବପ୍ରଥମେ ପତଳା ଝାଡ଼ା, ଅତିଶୟ ପତଳା ଝାଡ଼ା, ବାରମ୍ବାର ବାରମ୍ବାର ତରଳ ଝାଡ଼ା ବା ପତଳା ଝାଡ଼ା ହୋଇଥାଏ ଏବଂ ଏଥିରେ ସମୟ ସମୟ ଲାଳ ମଧ୍ୟ ନିଃସୃତ ହୋଇଥାଏ। ଏହା ଦେଖିବାକୁ ଚାଉଳ ପାଣି ଅଥବା ଚୂନ ପାଣି ଭଳିଆ ଦେଖିବାକୁ ହୋଇଥାଏ, ଧଳା ରଙ୍ଗର ହୋଇଥାଏ ଏବଂ ଏ ଝାଡ଼ା ବାରମ୍ବାର ହେବା ଦ୍ୱାରା ତଳିପେଟ ଏବଂ ପେଟରେ ଅତିଶୟ ଦର୍ଜ, କଷ୍ଟ ଏବଂ ବିନ୍ଧା ହୋଇଥାଏ। ବାରମ୍ବାର ବାନ୍ତି ହୋଇଥାଏ ଏବଂ ବାନ୍ତିକୁ ସମୟ ସମୟ ଅଟକାଇ ହୋଇପାରିନଥାଏ। ଏହା ହେବା ଦ୍ୱାରା ଗୋଡ଼ର ମାଂସପେଶୀ ଗୁଡ଼ିକ ସଂକୁଚିତ ହୋଇଥାଏ ଏବଂ କଷ୍ଟ ପ୍ରଦାନ କରିଥାଏ ବା କଷ୍ଟ ହୋଇଥାଏ। ବାରମ୍ବାର ଶୋଷ ଲାଗିଥାଏ, ତଣ୍ଟି ଶୁଖିଯାଇଥାଏ, ହୃଦୟର ସ୍ପନ୍ଦନ ବଢ଼ିଯାଇଥାଏ। ଅତିରିକ୍ତ ଝାଡ଼ା ହେବା ଦ୍ୱାରା, ପତଳା ଝାଡ଼ା ବାରମ୍ବାର ହେବା ଦ୍ୱାରା ଶରୀରରେ ଜଳର ମାତ୍ରା ବା ଜଳର ଅଂଶ କମିଯାଇଥାଏ, ଯାହାକୁ ଡିହାଇଡ୍ରେସନ୍ କୁହାଯାଇଥାଏ। ତେଣୁ ଏ କ୍ଷେତ୍ରରେ ଜଳର ମାତ୍ରା ଅନେକ ସମୟରେ ବହୁତ କମିଯାଇଥାଏ। ତେବେ ଏହା ହେବା ସହିତ ଶାରୀରିକ ଦୁର୍ବଳତା ଅନୁଭବ ହୋଇଥାଏ। ରୋଗୀମାନେ ଶାରୀରିକ ଦୁର୍ବଳ ଅନୁଭବ କରିଥାନ୍ତି, ଚଲାବୁଲା କରିପାରିନଥାନ୍ତି, ଛିଡ଼ା ହୋଇପାରିନଥାନ୍ତି, ଛିଡ଼ା ହେଲେ ସେମାନେ ପଡ଼ିଯାଇଥାନ୍ତି ଏବଂ ଶରୀରରେ ଏଭଳି ଭାବରେ ସମସ୍ୟା ଉପୁଜିଥାଏ, ଯଦି ଏହାକୁ ସଠିକ୍ ସମୟ ଭିତରେ ଚିକିତ୍ସା କରାଯାଇ ନଥାଏ ତେବେ ଏହା ଅନେକ ସମୟରେ ରୋଗୀମାନଙ୍କୁ ମୃତ୍ୟୁ ମୁଖରେ ମଧ୍ୟ ପକାଇ ଦେଇଥାଏ। ଏ ସମସ୍ୟା ଯେତିକି ଆମକୁ ଲାଗୁଛି ସହଜ ଏବଂ ସାଧାରଣ ସମସ୍ୟା, ଏହା ସେତିକି ସାଧାରଣ ମଧ୍ୟ ବନ୍ଧୁମାନେ ନୁହେଁ। ତେବେ ଏହି ହଇଜା ଏବଂ କୋଲେରାର କାରଣ ଆପଣମାନେ ବୁଝିଲେ। ହଉଛି ଏହାର ବ୍ୟାପିବାର ପ୍ରମୁଖ କାରଣ କ'ଣ? ଆରମ୍ଭରୁ ଆମେ ଜାଣିଲେ ଯେ କଣ୍ଟାମିନେଟେଡ୍ ଫୁଡ୍ ଆଉ ୱାଟର ଦ୍ୱାରା ଏହା ହୋଇଥାଏ। ଫିକାଲ ଓରାଲ ରୁଟ୍, ପାଟି ମଳ ଦ୍ୱାରା ଦେଇ ସଂକ୍ରମଣ ଭିତରକୁ ଯାଇଥାଏ। ସଂକ୍ରମିତ ରୋଗୀ, ସଂକ୍ରମିତ ଲୋକମାନଙ୍କ ପାଖରୁ ଏହା ମଧ୍ୟ ବ୍ୟାପିଥାଏ। ପାଣି ଏବଂ ଖାଦ୍ୟ ସଂକ୍ରମିତ ହେଲେ, ପ୍ରଦୂଷିତ ହେଲେ, ଦୂଷିତ ହେଲେ ଏ ସମସ୍ୟା ଉପୁଜିଥାଏ। ଏହା ଏକ ବ୍ୟାକ୍ଟେରିଆ ଜନିତ ସମସ୍ୟା ବା ବ୍ୟାକ୍ଟେରିଆ ଦ୍ୱାରା ପାଣି ଏବଂ ଖାଦ୍ୟ ଦେଇ ଶରୀରକୁ ପ୍ରବେଶ କରେ ଏବଂ ଏହା ହେବା ଦ୍ୱାରା ଆପଣମାନଙ୍କ ପାଖରେ ବିଭିନ୍ନ ପ୍ରକାର ମାରାତ୍ମକ ସମସ୍ୟା, ବିଭିନ୍ନ ପ୍ରକାର ପ୍ରତିକୂଳ ସମସ୍ୟା ଆପଣମାନଙ୍କ ପାଖରେ ଉପୁଯାଇଥାଏ। ପାରିପାର୍ଶ୍ୱିକ ସ୍ଥିତି, ଯେଉଁ ଅଞ୍ଚଳରେ ହଇଜା ବା କଲେରା ବ୍ୟାପିଥାଏ ସେ ଅଞ୍ଚଳରେ ମଧ୍ୟ କିଛି ଲୋକମାନେ ବ୍ୟକ୍ତିବିଶେଷମାନଙ୍କ ପାଖରୁ ଏକ ସୁସ୍ଥ ପରିବେଶକୁ ମଧ୍ୟ ଏ ସମସ୍ୟା ବ୍ୟାପି ପାରିଥାଏ ବା ଗୋଟିଏ ପରିବେଶରୁ ସଂକ୍ରମିତ ଲୋକମାନଙ୍କ ଦ୍ୱାରା ଏକ ସୁସ୍ଥ ସମାଜକୁ, ସୁସ୍ଥ ବାତାବରଣକୁ ମଧ୍ୟ କେତେକ ସ୍ଥଳରେ ଏ ସମସ୍ୟା ବ୍ୟାପିପାରେ। ତେବେ ଆମେ ବୁଝିଲେ ଦୂଷିତ ପାଣି ବା ସଂକ୍ରମିତ ପାଣି, ଦୂଷିତ ଖାଦ୍ୟ ବା ସଂକ୍ରମିତ ଖାଦ୍ୟ, ଯେଉଁ ଖାଦ୍ୟ ଦୂଷିତ ହୋଇଥାଏ ଏବଂ ଏ ବ୍ୟାକ୍ଟେରିଆ ଦ୍ୱାରା ସଂକ୍ରମିତ ହୋଇଥାଏ, ତେବେ ଏ ଖାଦ୍ୟ ଦ୍ୱାରା ବା ପାଣି ଦ୍ୱାରା ଆପଣମାନଙ୍କ ଶରୀରକୁ ଏହା ଆସିଥାଏ ଏବଂ ପରବର୍ତ୍ତୀ ସମୟରେ ବାରମ୍ବାର ଝାଡ଼ା, ଯେଉଁଟାକି ଆମେ ପତଳା ଝାଡ଼ା କହୁଛେ, ଅନବରତ ଭାବରେ ସାଂଘାତିକ ଝାଡ଼ା ମଧ୍ୟ ହୋଇଥାଏ, ଯାହା ହଇଜାର ଏକ ପ୍ରମୁଖ ଲକ୍ଷଣ। ହଇଜା ନ ହେବା ପାଇଁ ଆମକୁ କି କି ପ୍ରକାର ନୀତି ନିୟମକୁ ଅବଲମ୍ବନ କରିବାକୁ ପଡ଼ିବ ଏବଂ ମାନିବାକୁ ପଡ଼ିବ ଏ ବିଷୟରେ ବୁଝିବା। ଆପଣମାନେ ଆରମ୍ଭରୁ ଜାଣିଲେ ଯେ ଜଳ ଦ୍ୱାରା ଏବଂ ଖାଦ୍ୟ ଦ୍ୱାରା ଏହା ବ୍ୟାପିଥାଏ। ତେଣୁ ସର୍ବପ୍ରଥମେ ଜଳକୁ ଆପଣମାନେ ସିଧାସଳଖ ପିଇବେ ନାହିଁ, ଏହାକୁ ଫୁଟାଇବେ, ଭଲ ଭାବରେ ଫୁଟାଇବେ। ଫୁଟି ସାରିବା ପରେ ଥଣ୍ଡା ହେଲା ପରେ ଆପଣ ଏହାକୁ ବ୍ୟବହାର କରିବେ। ଥଣ୍ଡା ପାନୀୟ ଜଳ ପିଇବେ ନାହିଁ। ଖାଦ୍ୟକୁ ଖୋଲା ଛାଡ଼ିବେ ନାହିଁ, ଯେମିତିକି ମାଛି ଅନ୍ୟାନ୍ୟ ଜିନିଷ ଏହା ଉପରେ ନ ବସୁ। ଉଷୁମ ଉଷୁମ ଖାଦ୍ୟ ଆପଣମାନେ ବ୍ୟବହାର କରିବେ। ଥଣ୍ଡା ଖାଦ୍ୟ ଫ୍ରିଜରେ ରଖି ଆପଣ ଖାଦ୍ୟକୁ ବ୍ୟବହାର କରିବେ ନାହିଁ, ଏହା ଗୁରୁତ୍ୱପୂର୍ଣ୍ଣ। ବନ୍ଧୁମାନେ, ହଇଜା ଦାଉରୁ ନିଜକୁ ରକ୍ଷା କରିବା ପାଇଁ ହେଲେ ସର୍ବପ୍ରଥମେ ଆମେ ଆରମ୍ଭରୁ ବୁଝିଲେ ଯେ ଦୂଷିତ ପାଣି ବା ଦୂଷିତ ଜଳ ଏବଂ ଖାଦ୍ୟ ଦ୍ୱାରା ଏହା ବ୍ୟାପେ। ତେବେ ସର୍ବପ୍ରଥମେ ପାଣିକୁ ଫୁଟାଇ ରଖିବା ଏବଂ ଏହାକୁ ବ୍ୟବହାର କରିବା। ଫିଲ୍ଟରରେ ପାଣିକୁ ଛାଣିବା ଏବଂ ଏହାକୁ ବ୍ୟବହାର କରିବା। ଥଣ୍ଡା ପାଣି ବ୍ୟବହାର କରିବା ନାହିଁ। ବାହାରେ ମିଳୁଥିବା ଜଙ୍କ ଫୁଡ୍, ଫାଷ୍ଟ ଫୁଡ୍, ଖୋଲା ହୋଇ ବିକ୍ରି ହେଉଥିବା ଖାଦ୍ୟ କିମ୍ବା ପ୍ୟାକେଟରେ ପଶିକି ଆସିଥିବା ଖାଦ୍ୟ ବା ବହୁତ ଦିନ ପୂର୍ବରୁ ପ୍ୟାକିଂ ହୋଇଥିବା ଖାଦ୍ୟକୁ ମଧ୍ୟ ବାରମ୍ବାର ଆମେ ଏ ସମୟରେ ବ୍ୟବହାର କରିବା ନାହିଁ। ବିଶେଷ କରି ଜଙ୍କ ଫୁଡ୍, ଫାଷ୍ଟ ଫୁଡ୍ ଠାରୁ ବହୁତ ଭାବରେ ଦୂରେଇକି ରହିବା। ଯେକୌଣସି ଖାଦ୍ୟ ଆପଣଙ୍କର ବାହାରେ ଅପରିଷ୍କାର ସ୍ଥାନରେ ତିଆରି ହେଉଛି ବା ଦୂଷିତ ଅବସ୍ଥାରେ ତିଆରି କରାଯାଉଛି ବା ପ୍ରପର ସେମାନେ ସଫାସୁତୁରା ରଖି ଖାଦ୍ୟ କରୁନାହାନ୍ତି, ସେ ଖାଦ୍ୟ ପାଖରୁ ମଧ୍ୟ ନିଜକୁ ଦୂରେଇ ରଖିବାକୁ ପଡ଼ିବ। ଘରେ ହେଉଥିବା ଖାଦ୍ୟକୁ ଖୋଲା ଛାଡ଼ିବା ନାହିଁ, ଖାଦ୍ୟଟିକୁ ଘୋଡ଼େଇ ରଖିବା। ଥଣ୍ଡା ଖାଦ୍ୟ ଖାଇବା ନାହିଁ, ଉଷୁମ ଉଷୁମ ଖାଦ୍ୟ ଖାଇବା ବା ଗରମ ଗରମ ଖାଦ୍ୟ ଆପଣଙ୍କ ଆବଶ୍ୟକ ଅନୁସାରେ ଆପଣ ଖାଇବେ। ରୋଷେଇ କରୁଥିବା ସ୍ଥାନକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବେ, ଯେଭଳି ମାଛି ବାରମ୍ବାର ସେ ଜାଗାରେ ହେବେ ନାହିଁ, ପାଣି ଜମିବ ନାହିଁ, ସନ୍ତସନ୍ତିଆ ହେବ ନାହିଁ। ଏବେ ଆସନ୍ତୁ ଜାଣିବା ହଇଜା ଦାଉରୁ କିଭଳି ଭାବରେ ନିଜକୁ ରକ୍ଷା କରିବା ବା କିଭଳି ଭାବରେ ଏହା ପାଖରୁ ନିଜକୁ ଦୂରେଇ ରଖିବା। ଆରମ୍ଭରୁ ଆମେମାନେ ବନ୍ଧୁମାନେ ବୁଝିଲେ ଯେ ଜଳ ଅପରିଷ୍କାର ହେବା ଦ୍ୱାରା, ଖାଦ୍ୟ ଅପରିଷ୍କାର ହେବା ଦ୍ୱାରା ଏହି ସଂକ୍ରମଣ ଦେହକୁ ଆସିଥାଏ। ତେଣୁ ସର୍ବପ୍ରଥମେ ପାଣିକୁ 2ରୁ 3 ମିନିଟ୍ ଫୁଟାଇବା, ଭଲ ଭାବରେ ଫୁଟି ସାରିବା ପରେ ଏହାକୁ ଥଣ୍ଡା କରି ପିଇବା ଏବଂ ଥଣ୍ଡା ପାଣି ବ୍ୟବହାର କରିବା ନାହିଁ, ଥଣ୍ଡା ଜଳ ବ୍ୟବହାର କରିବା ନାହିଁ। ଖାଲି ଟ୍ୟୁବୱେଲରୁ ବା କଳରୁ ବା କୂଅରୁ ଆପଣମାନେ ପାଣି ଆଣିକି ଏହାକୁ ବ୍ୟବହାର କରିବେ ନାହିଁ, ଏହା କ୍ଷତିକାରକ ହୋଇପାରେ। ତେଣୁ ପାଣିକୁ ଭଲ ଭାବରେ ଫୁଟାଇବା ଏବଂ ଏହି ଫୁଟା ପାଣି ରଖିବା ପରେ ଥଣ୍ଡା କରି ଏହାକୁ ପିଇବା। ଫିଲ୍ଟର ବ୍ୟବହାର କରିବା, ପାଣିକୁ ଛାଣିବା ପାଇଁ ଛଣା ଯନ୍ତ୍ର ମଧ୍ୟ ବ୍ୟବହାର କରିବା ଏବଂ ଏହାପରେ ଏହାକୁ ଆମେ ପିଇବା। ଯେଉଁ ବୋତଲରେ ଆମେ ପାଣିକୁ ରଖୁଛେ, ଆମେ ବେଳେବେଳେ ଅନ୍ୟମନସ୍କ ହେଉ ବା ସମୟ ଅଭାବରୁ ହେଉ ବା ଚାହୁଁନେ ଯେ ବୋତଲକୁ ଆମେ ଭଲ ଭାବରେ ସଫା କରୁନାହୁଁ। ବୋତଲକୁ ଭଲ ଭାବରେ ଗରମ ପାଣିରେ ସଫା କରିବା ଏବଂ ଏଥିରେ ପାଣି ରଖି ପିଇବା ଯଦି ଆପଣମାନେ ବୋତଲରେ ଅଭ୍ୟାସ କରୁଛନ୍ତି। ନଚେତ୍ ଗ୍ଲାସକୁ ଭଲ ଭାବରେ ପରିଷ୍କାର କରିବେ, ପରିଷ୍କାର କଲା ପରେ ସେ ପାତ୍ରରେ ଆପଣ ବ୍ୟବହାର କରିବେ। ମାନେ କହିବାର ଅର୍ଥ, ଯେଉଁ ପାତ୍ରରେ ଆପଣମାନେ ପାଣିକୁ ବ୍ୟବହାର କରୁଛନ୍ତି ବା ପିଉଛନ୍ତି, ଏହାକୁ ଭଲ ଭାବରେ ପରିଷ୍କାର କରିବେ, ସଫା ରଖିବେ। ଏଭଳି ଭାବରେ ସଂକ୍ରମଣ ଏଥିରେ ହେବ ନାହିଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ବନ୍ଧୁମାନେ, ସର୍ବଦା ପରିଷ୍କାର ପରିଚ୍ଛନ୍ନ ରହିବା। ଖାଦ୍ୟ ଖାଇବା ପୂର୍ବରୁ ଏବଂ ପରେ ହାତକୁ ଭଲ ଭାବରେ ସାବୁନରେ ଧୋଇବା କିମ୍ବା ହ୍ୟାଣ୍ଡ ୱାଶ୍ରେ ଧୋଇବା ଏବଂ ସାନିଟାଇଜର ମଧ୍ୟ ବ୍ୟବହାର କରିବା। ମଳତ୍ୟାଗ କରି ଆସିବା ପରେ ଭଲ ଭାବରେ ହାତକୁ ସାବୁନରେ କିମ୍ବା ହ୍ୟାଣ୍ଡ ୱାଶ୍ରେ ଧୋଇବା, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁମାନେ, ବେଳେବେଳେ ମଳତ୍ୟାଗ କରିକି ଆସିବା ପରେ ଭଲ ଭାବରେ ସଭିଏଁ ହାତକୁ ସାବୁନରେ କିମ୍ବା ଆପଣମାନଙ୍କର ସାନିଟାଇଜର କିମ୍ବା ସୋପ୍ କିମ୍ବା ଆପଣମାନଙ୍କର ହ୍ୟାଣ୍ଡ ୱାଶ୍ରେ ଧୋଇ ନଥାନ୍ତି। ଅନେକ ଗୁଡ଼ିଏ ସ୍ଥଳରେ ଏହାକୁ ଦେଖିବାକୁ ବନ୍ଧୁମାନେ ମିଳିଥାଏ। ତେଣୁ ମଳତ୍ୟାଗ କରି ଆସିବା ପରେ ମଧ୍ୟ ହାତକୁ ସାବୁନରେ କିମ୍ବା ହ୍ୟାଣ୍ଡ ୱାଶ୍ରେ ଭଲ ଭାବେ ଧୋଇବାକୁ ପଡ଼ିଥାଏ। ଆପଣମାନେ ଦିନ ଭିତରେ ସାନିଟାଇଜରକୁ ମଧ୍ୟ ବ୍ୟବହାର କଲେ ଏହା ଆପଣମାନଙ୍କର ପାଇଁ ବହୁତ ଭଲ ହୋଇଥାଏ। ଏଥିସହିତ ବନ୍ଧୁମାନେ, ମଳତ୍ୟାଗ କରୁଥିବା ଅଞ୍ଚଳ ଅଥବା ପାଇଖାନା କିମ୍ବା ଗାଧୁଆ ଘରକୁ ଭଲ ଭାବରେ ସଫା ରଖିବା, ଫିନାଇଲ୍ ୟୁଜ୍ କରିବା, ପରିଷ୍କାର ପରିଚ୍ଛନ୍ନ ରଖିବା। ଏବଂ ଆପଣମାନେ ଦେଖୁଥିବେ ପାଣି ଜମୁଥିବା ସ୍ଥାନରେ ବ୍ଲିଚିଂ ପାଉଡର ବ୍ୟବହାର କରିବା କିମ୍ବା ପାଣିକୁ ନିଷ୍କାସନ ସଠିକ୍ ଭାବରେ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା। ଯେଉଁଠାରେ ଆମେ ରହୁଛେ, ବସବାସ କରୁଛେ, ତାହା ଯେତିକି ସଫାସୁତୁରା ରହିବା ଜରୁରୀ ଏବଂ ଗୁରୁତ୍ୱପୂର୍ଣ୍ଣ, ପାଇଖାନା ଘର, ଗାଧୁଆ ଘର ମଧ୍ୟ ସେତିକି ପରିଷ୍କାର ପରିଚ୍ଛନ୍ନ ହେବା ନିହାତି ଜରୁରୀ। ବର୍ତ୍ତମାନ ସମୟରେ ଯଦି ଆପଣମାନେ ମଳତ୍ୟାଗ କରୁଥିବା ଅଞ୍ଚଳରେ ବା ପାଇଖାନାରେ ସମ୍ପୂର୍ଣ୍ଣ ସଫାସୁତୁରା ରଖୁନାହାନ୍ତି, ପରିଷ୍କାର ପରିଚ୍ଛନ୍ନ ରଖୁନାହାନ୍ତି, ସେ ଜାଗାରେ ଏହି ସମସ୍ୟା ସହଜରେ ବ୍ୟାପିବାର ସମ୍ଭାବନା ଥାଏ। ତେଣୁ ପାଇଖାନାକୁ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବା, ଫିନାଇଲର ବ୍ୟବହାର କରିବା, ସାବୁନ ସର୍ଫର ସେଠି ମଧ୍ୟ ବ୍ୟବହାର କରିବା, ଗାଧୁଆ ଘରକୁ ପରିଷ୍କାର ପରିଚ୍ଛନ୍ନ କରିବା, ଯେଉଁଠାରେ ପଙ୍କ ବା ପାଣି ଜମୁଛି ସେ ଜାଗାକୁ ଆପଣ ନିଷ୍କାସିତ କରନ୍ତୁ ଏବଂ ସେଠାରେ ଆପଣ ବ୍ଲିଚିଂ ପାଉଡର ପକାନ୍ତୁ, ଯେଭଳି ଭାବରେ ସେଠୁ ସଂକ୍ରମଣ ହେବ ନାହିଁ। ତେବେ ପାଇଖାନା ଏବଂ ଗାଧୁଆ ଘର ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ଫିନାଇଲର ବ୍ୟବହାର କରିବା ବର୍ତ୍ତମାନ ସମୟରେ ବନ୍ଧୁମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ବନ୍ଧୁମାନେ, ଯେତେବେଳେ ଘରେ ଆମେ ଖାଦ୍ୟକୁ ପ୍ରସ୍ତୁତ କରୁଛେ, ବଜାରରୁ ମିଳିଥିବା ଆପଣଙ୍କର ପନିପରିବା ଆମେ ଆଣି ବର୍ତ୍ତମାନ ସମୟରେ ସିଧାସଳଖ ଭାବରେ ଅନେକ ଗୁଡ଼ିଏ ସ୍ଥଳରେ ବ୍ୟବହାର କରୁଛେ ବା କମ୍ ସମୟ ମଧ୍ୟ ଧୋଇକି ଏହାକୁ ବ୍ୟବହାର କରୁଛେ। ତେଣୁ ଏ କଥାକୁ ଆମେ ଭୁଲିବା ନାହିଁ, ଯେତେବେଳେ ଆପଣମାନେ ପନିପରିବା କିମ୍ବା ସେଭଳି ଖାଦ୍ୟ ଯାହାକୁ ଆପଣଙ୍କର ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରୁଛନ୍ତି, ଭଲ ଭାବରେ ଏହାକୁ 2ରୁ 3 ମିନିଟ୍ ପରିଷ୍କାର କରିବା, ସଫା କରିଲା ପରେ ଏହାକୁ ଆମେ ରାନ୍ଧିବା ବା ବ୍ୟବହାର କରିବା, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ବଜାରରେ ମିଳୁଥିବା ପନିପରିବା ପାଖରେ ବା ପନିପରିବା ଉପରେ ବିଭିନ୍ନ ପ୍ରକାର କ୍ଷତିକାରକ ଦ୍ରବ୍ୟ, କେମିକାଲର ଏମାନେ ବ୍ୟବହାର କରୁଛନ୍ତି, ଯାହା ମଧ୍ୟ ଆପଣଙ୍କ ଶରୀରରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜାଇ ପାରିଥାଏ। ତେଣୁକରି ରୋଷେଇ କରିବା ପାଇଁ ବ୍ୟବହାର ହେଉଥିବା ପନିପରିବାକୁ ଭଲ ଭାବରେ ସଫା କରିବା, ଏହାପରେ ଏହାକୁ ରାନ୍ଧିବା। ଏ ସମସ୍ୟା ଯଦି ଉପୁଜୁଛି ତେବେ ଆମେ ହଠାତ୍ କ'ଣ କରିବା? ବନ୍ଧୁମାନେ, ଏହି ସମସ୍ୟା ଉପୁଜିଲେ ଆପଣ ତତ୍କ୍ଷଣାତ୍ ଚିକିତ୍ସକଙ୍କ ପରାମର୍ଶ ନିଅନ୍ତୁ, ପାଖରେ ଥିବା ମେଡ଼ିକାଲକୁ ଯାଆନ୍ତୁ। କିନ୍ତୁ ଯିବା ପୂର୍ବରୁ ଯଦି ଆପଣଙ୍କ ପାଖରେ ସଠିକ୍ ଭାବରେ ଠିକ୍ ସମୟରେ ସୁବିଧା ପହଞ୍ଚି ପାରୁନାହିଁ, ତେବେ ଆପଣ ORSକୁ ବ୍ୟବହାର କରନ୍ତୁ। ପାଣିର ହ୍ରାସ ହେବା ଦ୍ୱାରା ବା ପାଣି କମିଯିବା ଦ୍ୱାରା ଶରୀରରେ ଡିହାଇଡ୍ରେସନ୍ ସମସ୍ୟା ଆସିଥାଏ। ତେଣୁ ଆପଣମାନେ ORSକୁ ଆଣି ଗୁଳାଇକି ବାରମ୍ବାର ପିଇବେ ଏବଂ ଯଥାସମ୍ଭବ ଚେଷ୍ଟା କରିବେ ରୋଗୀକୁ ଚିକିତ୍ସାଳୟ ପାଖକୁ ନେବା ପାଇଁ ବା ହସ୍ପିଟାଲ ବା ପାଖରେ ଥିବା କୌଣସି ମେଡ଼ିକାଲ ସେଣ୍ଟରକୁ ଆପଣମାନଙ୍କୁ ନେବା ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ବା ଜରୁରୀ ପଡ଼ିଥାଏ। କଥାରୁ କିଛି ବୁଝିଲେ ଏବଂ ଜାଣିଲେ ଏହାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା। ତେଣୁ ରୋଗ ଯେତିକି ଗୁରୁତ୍ୱପୂର୍ଣ୍ଣ ବନ୍ଧୁମାନେ ହୋଇନଥାଏ, ରୋଗର କାରଣ, ନିରାକରଣ ହେବାର ସମସ୍ୟା କ'ଣ, ହେଲେ କ'ଣ ହେବ, କାହିଁକି ହୁଏ, କେତେବେଳେ ହୁଏ, କେଉଁ ମାଧ୍ୟମରେ ହୁଏ, ଆର ପ୍ରତିଷେଧକ କ'ଣ, କ'ଣ କରିବାକୁ ପଡ଼ିଥାଏ ଏବଂ କି କି ନୀତି ନିୟମକୁ ମାନିବାକୁ ପଡ଼ିଥାଏ, ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯଦି ଆମେ ଏହାର କାରଣକୁ ଭଲରେ ବୁଝିପାରିବା, ହେବାର ବା ସ୍ଥିତିର ଉପୁଜିବାର କାରଣ ବୁଝିପାରିବା, କ'ଣ ପ୍ରତିଷେଧକ ନୀତି ନିୟମକୁ ମାନିବାକୁ ପଡ଼ିବ ଏ ବିଷୟରେ ଜାଣିପାରିବା, ତାହେଲେ ନିଶ୍ଚିତ ଭାବରେ ଏହା ପାଖରୁ ଆମେ ନିଜକୁ ଦୂରେଇ ରଖିପାରିବା। ଆଉ ଏକ ବନ୍ଧୁମାନେ ଗୁରୁତ୍ୱପୂର୍ଣ୍ଣ କଥା, କେଉଁ କେଉଁ ଖାଦ୍ୟ ବର୍ତ୍ତମାନ ସମୟରେ ବ୍ୟବହାର କରିବା ନାହିଁ, କେଉଁ କେଉଁ ଖାଦ୍ୟକୁ ଆମେ ଏଇ ଯେଉଁ ହଇଜା କଥା ଆସୁଛି ବା ହଇଜାର ସମସ୍ୟା ଆମେ ଦେଖିବାକୁ ପାଉଛେ ବା ଯାହାକୁ ଆମେ କଲରା ମଧ୍ୟ କହୁଛେ, ଏ ସମସ୍ୟା ଦେଖିବାକୁ ପାଉଛେ, ଏ ସମୟରେ କି କି ଖାଦ୍ୟ ଖାଇବା ନାହିଁ। ସମ୍ପୂର୍ଣ୍ଣ ଭାବରେ ଆମେ ବାହାରେ ମିଳୁଥିବା ଖାଦ୍ୟକୁ ବନ୍ଦ କରିବା, ଜଙ୍କ ଫୁଡ୍, ଫାଷ୍ଟ ଫୁଡ୍କୁ ମଧ୍ୟ ବନ୍ଦ କରିବା। ବିଶେଷ କରି ଆପଣମାନେ ପ୍ରିୟର ଖାଦ୍ୟ ଗୁପଚୁପ୍ ଯେଉଁ ଆମେ ଖାଉଛେ, ସେଥିରେ ଯେଉଁ ପାଣି ବ୍ୟବହାର କରାଯାଉଛି ତାଠୁ ଭଲ ଭାବରେ ଦୂରେଇ ରହିବା, ଏ ଖାଦ୍ୟକୁ ବର୍ତ୍ତମାନ ବନ୍ଦ କରିବା। ବଜାରରେ ମିଳୁଥିବା ଆପଣଙ୍କର ସବୁ ପ୍ରକାର ପ୍ୟାକ୍ଡ ଆଇଟମ୍, ପୂର୍ବରୁ ପ୍ରସ୍ତୁତ ହୋଇ ପ୍ୟାକେଟ୍ ଜରିଆରେ ଥିବା ଖାଦ୍ୟକୁ ମଧ୍ୟ ବନ୍ଦ କରିବା। ଖୋଲା ହେଇ ବିକ୍ରି ହେଉଥିବା କୌଣସି ପ୍ରକାର ଖାଦ୍ୟ ବା ବ୍ୟଞ୍ଜନ ସେଠାରୁ ମଧ୍ୟ ଆପଣମାନେ ବ୍ୟବହାର କରିବେ ନାହିଁ ବା ଏହାକୁ ଗ୍ରହଣ କରିବେ ନାହିଁ ଅଥବା ଖାଇବେ ନାହିଁ। ମୃଦୁ ପାନୀୟ ଜଳ, ଖୋଲାରେ ତିଆରି ହେଉଥିବା ଆପଣଙ୍କର ବିଭିନ୍ନ ପ୍ରକାର ମୃଦୁ ପାନୀୟ ଜଳ, ତାହା ଆପଣଙ୍କର ଦହି ସରବତ ହେଉ, ଲସି ହେଉ, ଯେଉଁ ସ୍ଥାନରେ ଅଧିକାଂଶ ମାଛି ରହୁଛି, ପାଣି ରହୁଛି, ପଚରା ପାଣି ଜମିଛି, ପରିଷ୍କାର ପରିଚ୍ଛନ୍ନ ରହୁନି, ସମସ୍ତେ ଖୋଲା ହାତରେ ବ୍ୟବହାର କରୁଛନ୍ତି, ହାତକୁ ଧୋଉନାହାନ୍ତି, ପାଣିକୁ ଶୁଦ୍ଧ କରୁନାହାନ୍ତି, ପରିଷ୍କାର ପରିଚ୍ଛନ୍ନତା ନାହିଁ, ଏ ଜାଗାରେ ବିଶେଷ କରି ପିଇବେ ନାହିଁ। ଯେଉଁଠାରେ ଆପଣମାନଙ୍କୁ ଲାଗୁଛି ଶୁଦ୍ଧ ପାନୀୟ ଜଳ ମିଳୁଛି, ପରିଷ୍କାର ପରିଚ୍ଛନ୍ନତା ଅଛି, ସେ ଜାଗାରେ ଆପଣମାନେ ପିଇପାରିବେ, ମନା ନାହିଁ। କିନ୍ତୁ ଅନେକ ସମୟରେ ଆମେ ପାଟିର ସ୍ୱାଦକୁ ଆଖି ଆଗରେ ରଖି ଭୁଲି ଯାଉ ଯେ ସେ ଖାଦ୍ୟ କେଉଁଠାରେ ତିଆରି ହୋଇଛି, କେମିତି ତିଆରି ହେଇଛି, କେତେ ସେ ଲୋକଟି ପରିଷ୍କାର ପରିଚ୍ଛନ୍ନ ଅଛି, ଆପଣ ଖାଦ୍ୟ ଘୋଡ଼ା ହୋଇଛି କି ନାହିଁ, ସେ ଖାଲି ହାତରେ ଏହାକୁ ବ୍ୟବହାର କରୁଛନ୍ତି ନାହିଁ, ସେମାନଙ୍କର ହାତ କେତେ ସ୍ୱଚ୍ଛ ଅଛି କି ନାହିଁ, ସଫା ଅଛି କି ନାହିଁ, ସେ ସାବୁନ ବା କୌଣସି ପ୍ରକାର ହ୍ୟାଣ୍ଡ ୱାଶ୍ ବ୍ୟବହାର କରୁଛନ୍ତି କି ନାହିଁ, ସମସ୍ତ ଖାଦ୍ୟ ଘୋଡ଼ା ହେଇଛି କି ନାହିଁ, ମାଛି ଭାଣି ବାଣୁ ହେଉଛି କି ନାହିଁ, ବିଭିନ୍ନ ପ୍ରକାର ସେମାନେ ଖାଦ୍ୟରେ ରଙ୍ଗ ସୁବାସିତ ଦ୍ରବ୍ୟ ବ୍ୟବହାର କରୁଛନ୍ତି କି ନାହିଁ, କେତେ ପ୍ରକାର ସେମାନେ ଆର୍ଟିଫିସିଆଲ ଫ୍ଲେଭର ବ୍ୟବହାର କରୁଛନ୍ତି କି ନାହିଁ, ଖାଦ୍ୟ କେତେ ଶୁଦ୍ଧ ଅଛି ନାହିଁ, ଏ ବିଷୟରେ ଆପଣମାନେ ଭଲ ଭାବରେ ବୁଝିବେ, ଜାଣିବେ। ତଦାରଖ କରିବେ, ଦେଖିବେ ଏବଂ ଏହାପରେ ଆପଣମାନେ ଏହାକୁ ବ୍ୟବହାର କରିବେ। ମୋର ଅର୍ଥ ବନ୍ଧୁମାନେ ଏହା ନୁହଁ ଯେ ଏଭଳି ଖାଦ୍ୟ ଆପଣ ବିଲକୁଲ ଖାଇବେ ନାହିଁ। ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଉପୁଜିଛି, ଏ ସ୍ଥିତିକୁ ଆଖିଆ ରଖି ଆପଣମାନେ ଯଦି ଖାଦ୍ୟପେୟ ଖାଇବାରେ ସଜାଗ ନ ରହିବେ, ଶୁଦ୍ଧତାକୁ ଆପଣମାନେ ମେଣ୍ଟେନ୍ ନ କରିବେ, ନୀତି ନିୟମକୁ ନ ମାନିବେ, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଏ ସମସ୍ୟା ମଧ୍ୟ ଜଲ୍ଦି ଉପୁଜିବ। ବର୍ତ୍ତମାନ ସମୟ ପାଇଁ ଏ ଜିନିଷ ପାଖରୁ ଆମେ ଦୂରେଇ ରହିବା। ଯଦି ଆପଣମାନଙ୍କୁ ଏଭଳି କଥା କିଛି ଭଲ ଲାଗିଲା, ଆପଣମାନେ କିଛି ଜାଣିବା ପାଇଁ ପାଇଲେ, କିଛି ଶିଖିବା ପାଇଁ ପାଇଲେ, ତେବେ ମୋର ଅନୁରୋଧ ରହିବ ଭିଡ଼ିଓଟିକୁ ଆପଣମାନେ ଆପଣମାନଙ୍କର ଭାଇ, ବନ୍ଧୁ, କୁଟୁମ୍ବ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଏଥିରୁ ଆପଣମାନେ କିଛି ତଥ୍ୟ ଗ୍ରହଣ କରନ୍ତୁ ଏବଂ ଆପଣ ଅନ୍ୟମାନଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାନ୍ତୁ। ମୁଁ ଆଶା କରିବି ଏ କଥା ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ଏଥିରୁ ଆପଣମାନେ ଶିକ୍ଷା ଲାଭ କରିବେ, କିଛି ତଥ୍ୟ ପାଇବେ, ଯାହାକି ଆଗାମୀ ଦିନରେ ଏ ସମସ୍ୟାକୁ ଆପଣମାନଙ୍କ ପାଖକୁ ଦୂରେଇ ରଖିପାରିବ। ଏ ବିଶ୍ୱାସ, ଏ ଭରସା ନେଇ ବର୍ତ୍ତମାନ ବାକ୍ୟକୁ ବିରାମ ଦେଉଛି। ଆଉ କିଛି ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।